ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆମେ ଯାଇଥିଲୁ ବିନାୟକପୁର ମେଳନ। ସବୁ ବିମାନ ଏତେ ସୁନ୍ଦର ସଜା ହେଇଛି ଯେ ମୁଁ ବାଧ୍ୟ ହେଇଗଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖିବା ପାଇଁ। ଅଲ୍ ଇଣ୍ଡିଆର ଦେଖିବା ନିହାତି ଦରକାର, ଆମ ଓଡ଼ିଶାରେ କେତେ ସୁନ୍ଦର ପରମ୍ପରା ଅଛି, କେତେ ପର୍ବ ଅଛି। ଇଏ ହେଉଛି ବିମାନ, ସବୁ ସଜା ହେଇଛନ୍ତି। ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଯେ ମାନେ ମୋ ଆଖିର ଦେଖିକି ଲୁହ ତ ଆସିଗଲା। ପ୍ରଭୁଙ୍କ ପାଇଁ ରାଧାକୃଷ୍ଣ ବସିଛନ୍ତି, ଜଗନ୍ନାଥ ବସିଛନ୍ତି, ଶିବ ପାର୍ବତୀ ବସିଛନ୍ତି। ମାନେ 36କୁ ଦେବାଦେବୀଙ୍କ ଭିତରେ ଏମିତି ସଜା ହେଇଛି ଯେ, କାରୁକାର୍ଯ୍ୟ ହେଇଛି ଯେ ବାହାରୁ ଦେଶର ଆସିକି ସଜେଇଛନ୍ତି। ରାଧାକୃଷ୍ଣ ମୂର୍ତ୍ତି ମାନେ ଏତେ ସୁନ୍ଦର ହେଇଛି ଯେ ନ ଦେଖିଲେ ହେବନି। ମୋ ଭିଡ଼ିଓଟା ଯଦି ମୋ ଭଲ ଲାଗିଥିବ, ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯେମିତି ଅଲଗା ଡିଷ୍ଟ୍ରିକ୍ଟ, ଅଲଗା ରାଜ୍ୟ ବାହାରକୁ ଏ ଭିଡ଼ିଓ ଯାଉ, ସମସ୍ତେ ଦେଖନ୍ତୁ। ଆମ ଓଡ଼ିଶାରେ ଏତେ ସୁନ୍ଦର କଳା କାର୍ଯ୍ୟକୁ ସେମାନେ ଏତେ ଖୁସିରେ ଧୁମଧାମରେ ଦେଖନ୍ତୁ ଯେ କହି ନ ସରିବ, ଯେମିତି ଓଡ଼ିଶାରେ ଏତେ ସୁନ୍ଦର ଅଛି। ଇଏ ହେଉଛି ବିନାୟକପୁର କାଳିଆପଦା ମେଳନ। ଆର ବର୍ଷକୁ ନିଶ୍ଚିତ ଆପଣମାନେ ଏ ଭିଡ଼ିଓ ଦେଖିକି ଆସନ୍ତୁ। ଧୁମଧାମରେ ଡିଜେ କତୁରୁ, ସାଉଣ୍ଡ କତୁରୁ ଆପଣ ଦେଖିଲେ ମାନେ ନିଜକୁ ଅଟକେଇ ପାରିବେନି। ପାଦଠୁ ମୁଣ୍ଡ ଯାଏ ପୁରା ପ୍ରଭୁଙ୍କୁ ଦେଖିକି ଥରି ଉଠିବ ମନ। ମୋ କଥାଟା ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ ଏ ଭଉଣୀଟାକୁ ସପୋର୍ଟ କରିବେ ଆଗକୁ ଯିବା ପାଇଁ। ଓଡ଼ିଶାର ଛୋଟିଆ ଭଉଣୀଟେ, ଚ୍ୟାନେଲର ନାଁ ହେଉଛି ମା ପୁଅ କିଚେନ୍। ନିଶ୍ଚିତ ସପୋର୍ଟ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ବେଶ ହୋଇଛନ୍ତି ରାଧାକୃଷ୍ଣ। ମାନେ ମୁଁ ତ ଦେଖିକି, ଆମ ଘର ଲୋକ ସମସ୍ତେ ଯାଇଥିଲୁ ଦେଖିବା ପାଇଁ, ଏତେ ଆନନ୍ଦ ଲାଗିଲା, ମାନେ ସେଠୁ ଆସିବା ପାଇଁ ବି ଇଚ୍ଛା ହେଲାନି ଟିକିଏ। ଆମେ ଭାବିଲୁ ଆଉ 2 ଘଣ୍ଟା ରହୁ, କ'ଣ କରିବୁ? ବାହାରେ ଜାଗା, ପୁଣି ଘରର କାମ ଅଛି, ସବୁ କାମକୁ ଦେଖିବା ପାଇଁ ପଡ଼ୁଛି। ସବୁ ଜାଗାରେ ବୁଲିଲୁ ବହୁତ ସାରା। ଆମେ ଗାଁକୁ ଆସିଥିଲୁ, ବହୁତ ସାରା ମେଳନ ଦେଖିଲୁ ବହୁତ ଆଡ଼େ। ଗୋପାଳ ଭାଇଙ୍କର ହେଉଛି ଏଇଟା ଶ୍ରେଷ୍ଠ ପର୍ବ। ଯେଉଁମାନେ ଗୋପାଳ ଘର ଅଛନ୍ତି, ରାଧେ ରାଧେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ମୋ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଆଗକୁ ଯାଉ, ଆପଣମାନଙ୍କ ଆଶୀର୍ବାଦ ରହୁ, ଏ ଭଉଣୀ ଆଗକୁ ଯାଉ। ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ। ମୋର ବିଶ୍ୱାସ, ଓଡ଼ିଶାବାସୀ ନିଶ୍ଚିତ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।